छत्तीसगढ़ ଭାରତୀୟ ମହିଳା ଫୁଟବଲ ଲିଗ୍ରେ ପ୍ରତିନିଧିତ୍ୱ କରି ଚର୍ଚ୍ଚାକୁ ଆସିଛନ୍ତି 15 ବର୍ଷିଆ ସୁଲେଖା କର। ଭୁବନେଶ୍ୱର ସାଲିଆ ସାହି ବସ୍ତିରେ ରହୁଥିବା ସୁଲେଖା 12 ବର୍ଷ ବୟସରେ ଫୁଟବଲ ଖେଳିବା ଆରମ୍ଭ କରିଥିଲେ। ସୁଲେଖାଙ୍କ ପିତା ଶାନ୍ତନୁ କର ଜଣେ ଦିନ ମଜୁରିଆ ଏବଂ ସେ ସୁଲେଖାଙ୍କ ଫୁଟବଲ ଖେଳିବା ଖର୍ଚ୍ଚ ଉଠାଇବାକୁ ଅକ୍ଷମ। ତଥାପି ସୁଲେଖା ପ୍ରତ୍ୟେକ ଦିନ ସାଲିଆ ସାହି ବସ୍ତି ପଡ଼ିଆରେ ପହଞ୍ଚି ଫୁଟବଲ ଅଭ୍ୟାସ ଜାରି ରଖିଛନ୍ତି। ନିଜର କଠିନ ପରିଶ୍ରମ ବଳରେ ସୁଲେଖା ମାତ୍ର 15 ବର୍ଷରେ ଭାରତୀୟ ମହିଳା ଫୁଟବଲ ଲିଗ୍ରେ ରାଇଟ୍ ବ୍ୟାକ୍ ପୋଜିସନରେ ଖେଳୁଛନ୍ତି। ମୁଁ 2 ବର୍ଷ ପୂର୍ବରୁ ଷ୍ଟାର୍ଟ କରିଥିଲି ପ୍ରାକ୍ଟିସ୍, ଆଉ ଏବେ ମାତା ରକ୍ମଣୀ ଫୁଟବଲ କ୍ଲବ ପାଇଁ ଖେଳୁଛି। ହଁ, ମାନେ ଏଠି ଚାନ୍ସ ମିଳେନି ତ ସେଇଠି ଯାଇଥିଲି କ୍ୟାମ୍ପ ପାଇଁ, ସେଇଠି ସିଲେକ୍ଟ ହେଲି ତ ତାଙ୍କ ପାଇଁ ଖେଳୁଛି। ନା, ମୋର ଏଇଟା ଲାଇଫ୍ର ଫାଷ୍ଟ ମ୍ୟାଚ୍, ଫାଷ୍ଟ ଟୁର୍ଣ୍ଣାମେଣ୍ଟ। ପ୍ରତି ମ୍ୟାଚ୍ରେ ତ ମୁଁ ନର୍ଭସ୍ ହେଇଛି, କିନ୍ତୁ ବାକି ମ୍ୟାଚ୍ ସବୁ ଭଲରେ ଖେଳିଛି। 2-3 ମ୍ୟାଚ୍ ନର୍ଭସ୍ ଥିଲି, ଆଗକୁ ବଡ଼ ବଡ଼ ଟିମ୍ ପାଇଁ ଖେଳିବି। ସୁଲେଖାଙ୍କ ଏହି ସଫଳତା ପଛରେ ରହିଛି କୋଚ୍ ଜୟଦେବ ମହାପାତ୍ରଙ୍କ ହାତ। ପୂର୍ବରୁ ଅନେକ ବସ୍ତି ଖେଳାଳିଙ୍କୁ ପ୍ରଶିକ୍ଷଣ କରିବାରେ ସାହାଯ୍ୟ କରୁଥିବା କୋଚ୍ ଜୟଦେବ ମହାପାତ୍ର ସୁଲେଖାଙ୍କ ନିକଟରେ ପ୍ରତିଭା ଦେଖିବା ପରେ ତାଙ୍କୁ ପ୍ରଶିକ୍ଷଣ ଦେବା ଆରମ୍ଭ କରିଥିଲେ। ମାତ୍ର 2 ବର୍ଷ ପ୍ରଶିକ୍ଷଣ ମଧ୍ୟରେ ଛତିଶଗଡ଼ ମାତା ରୁକ୍ମିଣୀ ଫୁଟବଲ କ୍ଲବ ପକ୍ଷରୁ ଖେଳୁଛନ୍ତି ସୁଲେଖା। 2 ବର୍ଷ ତଳେ ସୁଲେଖା ସେଇ ପାଖ ବସ୍ତିରେ ହିଁ ରୁହେ, ସିଏ ଆସିଲା କହିଲା ସାର୍ ମୁଁ ଏଠି ଫୁଟବଲ ଖେଳିବି, ମୁଁ ପ୍ରାକ୍ଟିସ୍ କରିବି। ଯେହେତୁ ଆମ ପ୍ରାକ୍ଟିସ୍ ଟିକେ କଷ୍ଟ, ଏତେ ସହଜ ନୁହେଁ, କିନ୍ତୁ ଏଇ ଛୁଆର ଆମେ ଦେଖିଲୁ ଡେ 1ରୁ ହିଁ ସିଏ ଦିନକୁ 2 ଥର ପ୍ରାକ୍ଟିସ୍ରେ ଆସିଲା। ଜେନେରାଲି ପିଲାମାନେ 1 ଥର ଆସନ୍ତି, ଇଏ ଦିନକୁ 2 ଥର ସକାଳେ ସନ୍ଧ୍ୟା 2 ଟାଇମ୍ ପ୍ରାକ୍ଟିସ୍ କଲା। ପ୍ଲସ୍ ପୁଅ ପିଲାମାନେ ଯେତେ କଷ୍ଟ ଟ୍ରେନିଂ କରୁଥିଲେ ତାଙ୍କଠୁ ବି ଅଧିକ ଟ୍ରେନିଂ କଲା। ମାନେ ପ୍ରାକ୍ଟିସ୍ ଆମର 6:30 ଆରମ୍ଭ ହେବ, ସୁଲେଖା ଆମର 6 ଆସିଯାଇଥିବ, ସେ ତାର ଗ୍ରାଉଣ୍ଡରେ ଫୁଟବଲ ପ୍ରାକ୍ଟିସ୍ କରିକି ୱାର୍ମ ଅପ୍ କରିକି ପୁଷ୍ଅପ୍ କରିକି ତାକୁ ଦରକାର ଥିଲା କି ମୁଁ କେମିତି ଯେତେ ଜଲ୍ଦି, ପୁଅ ପିଲା ଯେତେ ସ୍ପିଡ଼୍ରେ ଖେଳୁଛନ୍ତି ସେଇ ସ୍ପିଡ଼୍ରେ କେମିତି ମୁଁ ଆଚିଭ୍ କରିବି। ଯେହେତୁ ସିଏ 12 ବର୍ଷ ବୟସରେ ଆସିଲା ଆମ ପାଖକୁ, ଅଲରେଡ଼ି 12 ବର୍ଷ ହେଇଯାଇଥିଲା, ଗ୍ରାସ୍ ରୁଟ୍ ଲେଭେଲ୍ କ୍ରସ୍ କରିଯାଇଥିଲା, ସେ ଚାହିଁଲା ସେଇଟାକୁ ଜଲ୍ଦିରୁ ଜଲ୍ଦି କଭର୍ କରିକି କେମିତି ଇଣ୍ଡିଆ ଟିମ୍ ପାଇଁ କି ଇଣ୍ଡିଆ ନ୍ୟାସନାଲ୍ ଖେଳିବା ପାଇଁ ଟ୍ରାଏ କରିବ। ସେଥିପାଇଁ ସେ ଯେତେ କୋଚ୍ ଯେତେ ତାକୁ ଲୋଡ଼୍ ଦେଲେ ସେ ସେହି ହିସାବରେ ଟ୍ରେନିଂ କଲା। ସେ ପୁଷ୍ଅପ୍ ହଉ, ଚିନ୍ଅପ୍ ହଉ, ତା ନିଜର ସିଏ ନିଜ ଇଚ୍ଛା ଶକ୍ତିରେ ବହୁତ କଷ୍ଟ କରିପାରିଲା, ଯେଉଁଟାକି ଅନ୍ୟ ପିଲାଙ୍କୁ ଆମେ ଏତେ ଦେଖୁନୁ। ଭାରତୀୟ ମହିଳା ଫୁଟବଲର ଉଦୀୟମାନ ତାରକା ସୁଲେଖା କର ବର୍ତ୍ତମାନ ସୁଲେଖା ଛତିଶଗଡ଼ର ଏକ କ୍ଲବ ତରଫରୁ ଖେଳୁଥିବା ବେଳେ ଆଗାମୀ ଦିନରେ ଯଦି ଓଡ଼ିଶା ତରଫରୁ ସୁଯୋଗ ମିଳେ ସେ ଖେଳିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।